କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବେଡ଼ାରୀ ପଞ୍ଚାୟତର ହରିଦାସପୁର କଳାବୁଦା ପଞ୍ଚାୟତର କଳାବୁଦା ମଧୁ ପଞ୍ଚାୟତର କୁଦାନକରୀ ଓ ତେଣ୍ଡାକୁଡ଼ା ପଞ୍ଚାୟତର ଜୟତଳଙ୍କ ନିକଟରେ ଚିତ୍ତତଳା ନଦୀକୂଳରେ ଥିବା ଗ୍ରହରାଜ ଶନିଶ୍ଚରଙ୍କ ଉପରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମନସ୍କାମନା ପୂରଣ ସହ ଗ୍ରହରାଜ ଶନିଶ୍ଚରଙ୍କ କୋପଦଶାରୁ ରକ୍ଷା ପାଇ ଜଳାଭିଷେକ କରିଛନ୍ତି। ଆଜି ହେଉଛି ବୈଶାଖ ମାସ ମୃଗଶିରା ମିଥୁନ ଚତୁର୍ଥୀ ତିଥିରେ ମହାରାଜ ଶନିଙ୍କ ଜନ୍ମଦିନ ପଡ଼ୁଥିବାରୁ ତାଙ୍କୁ ଜଳାଭିଷେକ କଲେ ମୁକ୍ତି ମିଳିବ ସହ କୋପ ବା ଦଶାରୁ ରକ୍ଷା ମିଳିବ ବୋଲି ପୌରାଣିକ ମତ ରହିଛି। ତେଣୁ ଏହି ପୌରାଣିକ ମତକୁ ଗ୍ରହଣ କରି ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ କଳାପୁତା ବାରୁଣୀ ଘାଟରେ ପ୍ରଦେଶରେ ପହଞ୍ଚି ଚିତ୍ତତଳା ନଦୀରେ ପାଞ୍ଚଥର ସାତଥର ସ୍ନାନ କରି ପିତ୍ତଳ ଗଡ଼ୁ ଓ ମାଟିର କଳସରେ ପାଣି ଆଣି ମନ୍ଦିର ବାହାରେ ଥିବା ଶନିଦେବଙ୍କ ମୂର୍ତ୍ତି ଉପରେ ଜଳାଭିଷେକ କରିବା ସହିତ କଳାବୁଦା ପୀଠରେ ଥିବା ଦକ୍ଷିଣ କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଉତ୍ତରେଶ୍ୱର ମହାଦେବ ମନ୍ଦିର, ସୂର୍ଯ୍ୟ ମନ୍ଦିର, ତୁଣ୍ଡପଡ଼ା ମହାପୁରୁଷ, ମା ସନ୍ତୋଷୀ ମନ୍ଦିର, ଅଭିରାମ ପରମହଂସ ଆଶ୍ରମକୁ ଯାଇ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ଏହି ଉତ୍ସବ ଅବସରରେ ଗତ ମଙ୍ଗଳବାରଠାରୁ କଳାବୁଦାରେ ଶନିଶ୍ଚରଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦିନ ଧରି ହେଉଥିବା ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ସେହିପରି ହରିଦାସପୁର ଶନିଶ୍ଚରଙ୍କ ମନ୍ଦିର ବାହାରେ ଥିବା ଶନିଶ୍ଚରଙ୍କ ଖୁମ୍ବରେ ହଜାର ହଜାର ଆବାଳ ବୃଦ୍ଧ ବନିତା ପୁଣ୍ୟତୟା ଚିତ୍ତତଳା ନଦୀରୁ ବୁଡ଼ ପକାଇ ପାଣି ନେଇ ଜଳାଭିଷେକ କରିଛନ୍ତି। ଏପରିକି ସ୍ଥାନଟି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ହରିବୋଲ ହୁଳହୁଳିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ପୀଠରେ ମାନସିକ କଲେ ପୂରଣ ହେଉଥିବାରୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ନିଜ ନିଜର ମାନସିକତା ପୂରଣ ପାଇଁ ଆଜି ପ୍ରତ୍ୟୁଷରୁ ଉଠି ଏହି ପୀଠକୁ ଜଳାଭିଷେକ ପାଇଁ ଆସିଥିଲେ। ପ୍ରଭୁ ଶନିଶ୍ଚରଙ୍କ ଜନ୍ମଦିନ ଅବସରରେ ଏହି ପୀଠରେ ତିନିଦିନିଆ ଯଜ୍ଞର ଆୟୋଜନ କରାଯିବା ସହ ଚିତ୍ରତଳା ମହୋତ୍ସବ ପାଳନ ନେଇ ଶନିଶ୍ଚର କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି। ଜଳାଭିଷେକ ପରେ ଶ୍ରଦ୍ଧାଳୁମାନେ ହରିଦାସପୁର ପୀଠରେ ଥିବା ମହାଦେବ ମନ୍ଦିର, ମା ସନ୍ତୋଷୀ ସାଇବାବା ମନ୍ଦିର, ହନୁମାନ ମନ୍ଦିରରେ ଭୋଗରାଗ କରି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପାଟକୁରାର ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ପୀଠକୁ ଆସି ଠାକୁର ଠାକୁରାଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପାଟକୁରା ଥାନା କୁଦାନଗରୀ ଥାନା ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା ବେଳେ କୋରୁଆ ଗରଦପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ନଦୀକୂଳରେ ଉପସ୍ଥିତ ରହିଥିଲେ। ପ୍ରାଣବାନଂ ସନଧରୁଂ ପାତୁ ମହାନ୍ତି ସୂର୍ଯ୍ୟନନ୍ଦନମ୍। ଏହି ସୂର୍ଯ୍ୟନନ୍ଦନ ଶନିଦେବ ହେଉଛନ୍ତି କଳାବୁଦା ବାରୁଣୀ ପୀଠର ଏକ ମହାନ କ୍ଷେତ୍ରରେ ପରିଣତ ହୋଇଯାଇଛି। ଶନିଦେବ ହେଉଛନ୍ତି ଆମର ଯେଉଁ ଚିତ୍ରପ୍ତଳା ନଦୀ କୂଳରେ ମାନେ ପ୍ରତିଷ୍ଠିତ ହୋଇଛନ୍ତି, ତେଣୁ ଚିତ୍ରପ୍ତଳାରୁ ଗଙ୍ଗାଧର ମେହର ମଧ୍ୟ ଲେଖିଛନ୍ତି। ଏଣୁ ଆର୍ଯ୍ୟ କବି କହି ଯାଇଛନ୍ତି, କଳୌ ଚିତ୍ରପ୍ତଳା ଗଙ୍ଗା ଶ୍ୱେତ ତରଙ୍ଗିଣୀ ଗୋପତେ ହୋଇଛି ମଞ୍ଜୁଳ ଶ୍ୟାମ ତରଙ୍ଗା। ତେଣୁ ସେ ଶନିଦେବଙ୍କୁ ପାଣି ଧାରଣ କରି ଢାଳିବା ଦ୍ୱାରା ବହୁତ ଲୋକ ସମାଗମ ହେଉଛି, ଭକ୍ତମାନଙ୍କର ବହୁତ ସୁଅ ଛୁଟିଛି ଏ ଜାଗାକୁ, ଏବଂ ଲକ୍ଷାଧିକ ଲୋକ ବି ହେଉଛନ୍ତି ଏଠାରେ। ତେଣୁ ଶନିଦେବଙ୍କର ବହୁତ ମହିମା ଅଛି। ତାଙ୍କର ପିତା ହେଉଛନ୍ତି ସୂର୍ଯ୍ୟଦେବ, ଏବଂ ସେ ଜଣେ ଥରେ ଯେତେବେଳେ ସୂର୍ଯ୍ୟଦେବ ଶନିକୁ ତାଙ୍କ ସହିତ ବିଶେଷ ବିଶେଷ ପଡ଼ୁନଥିଲା ବାପ ବୋଉଙ୍କର, ତେଣୁ ତାଙ୍କର ଯେଉଁଠି ତୁଣ୍ଡପଡ଼ା ଆଶ୍ରମ, ଏଇଟା ନାଁ ହେଉଛି ତୁଣ୍ଡପଡ଼ା ଆଶ୍ରମ। ଏ ଆଶ୍ରମରେ ଦଧିଚି ହେଉଛନ୍ତି ମୁଖ୍ୟ ଦେବତା, ତେଣୁ ଦଧିଚିଙ୍କର ପୁତ୍ର ହେଉଛନ୍ତି ମହର୍ଷି ପିପଲାଦ। ପିପଲାଦଙ୍କୁ ଯେତେବେଳେ ସଂସ୍କାରିତ କଲେ, ଆଜି ହେଉଛି ବୈଶାଖ ମାସର ଶୁକ୍ଳପକ୍ଷ ନବମୀ। ଆମର ଅଛି ଯେତେବେଳେ ପଣା ସଂକ୍ରାନ୍ତି ଆରମ୍ଭ ହୁଏ ସେତେବେଳେ ସୂର୍ଯ୍ୟଦେବ ମେଷରେ ଆସିକି ଚଳନ କରନ୍ତି, ସେତେବେଳେ ପ୍ରଚଣ୍ଡ ରୌଦ୍ରତାପ ହୁଏ ଏବଂ ଆମର ଓଡ଼ିଆ ନୂଆବର୍ଷ ଆରମ୍ଭ ହୁଏ। ଓଡ଼ିଆ ନୂଆବର୍ଷ ପରେ ଆରମ୍ଭ ହୁଏ ଆମର ଅକ୍ଷିମୁଠି ବା ଅକ୍ଷୟ ତୃତୀୟା। ସେଦିନ ଆମର ସମସ୍ତ ଜିନିଷ ଅନୁକୂଳ ହେବି, ପ୍ରଭୁ ଜଗନ୍ନାଥଙ୍କର ରଥ ମଧ୍ୟ ଅନୁକୂଳ ହୁଏ। ଏବଂ ଆଜି ଦିନରେ ଯେଉଁ ପାଣିଢଳା ହେଉଛି, ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାର ପରବର୍ତ୍ତୀ ଯେଉଁ ଶନିବାର ପଡ଼େ, ଯେମିତିକି ଏ ବର୍ଷ ଅକ୍ଷୟ ତୃତୀୟାର ଆଜିର ଯେଉଁ ଶନିବାର, ଆଜି ହେଉଛି ସୀତା ନବମୀ ତିଥି, ହେଉଛି ନବମୀ ତିଥି ଏବଂ ସୀତା ନବମୀ, ଯେମିତି ରାମନବମୀ ସେମିତି ସୀତା ନବମୀ। ତେଣୁ ଆଜି ଦିନରେ ଯେଉଁ ଜଳାଭିଷେକ କରାଯାଏ ତା'ର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ପୃଥିବୀ ପ୍ରଚଣ୍ଡ ରୌଦ୍ରତା ପରେ ଘରଘର ହେଉଥିବେ, ସୂର୍ଯ୍ୟ ହେଉଛନ୍ତି ତାଙ୍କର ବାପ, ଇଏ ହେଉଛନ୍ତି ପୁଅ। ସାଧାରଣତଃ ପୌରାଣିକ ଭାବରେ ଯେ ବାପ ପୁଅଙ୍କର ସମ୍ପର୍କ ନଥାଏ ବୋଲି କହନ୍ତି, କିନ୍ତୁ ତାହା ନୁହେଁ। ପୌରାଣିକ ଯୁଗରୁ ଆଜି ପର୍ଯ୍ୟନ୍ତ କୌଣସି ବାପ କୌଣସି ପରିସ୍ଥିତିରେ କୌଣସି ପୁଅର ଅମଙ୍ଗଳ ଚାହାନ୍ତି ନାହିଁ।
କିନ୍ତୁ ଯେତେବେଳେ ବାପ ଥାଏ ସଭାରେ ପୁଅ ହାରିଣୀ ଯେଉଁ କଥା କହନ୍ତି, ଯେତେବେଳେ ବାପ ରହୁଛନ୍ତି ପ୍ରଚଣ୍ଡ ରୌଦ୍ରତା ଉପରେ, ଯେତେବେଳେ ପୁଅ ଯେତେବେଳେ ଆଗରେ ଠିଆ ହେଉଛନ୍ତି, ପୁଅ ଚାହୁଁଛନ୍ତି ମୁଁ ଏ ଧରଣୀକି ଶାନ୍ତ ସରଳ ଭାବରେ କରିବି, ସେ ହେଉଛନ୍ତି ଶନି ହେଉଛନ୍ତି କର୍ମଦାତା ଏବଂ ଦଣ୍ଡଦାତା, ସାମାନ୍ୟ ଛୋଟିଆ ଭୁଲ ପାଇଁ ଗୋଟିଏ ବିରାଟ ଦଣ୍ଡ ଦେଇଥାନ୍ତି। ସେଥିପାଇଁ ଆଜି ଦିନରେ ଏହି ଶନିବାର ଆପଣ କହିବେ କେତେ ଶନିବାର ତ ଯାଉଛି, କିନ୍ତୁ ଅକ୍ଷୟ ତୃତୀୟାର ପରବର୍ତ୍ତୀ ଯେଉଁ ଶନିବାର ଅନୁକୂଳ ହେବାର ପରବର୍ତ୍ତୀ ଶନିବାରରେ ଯଦି ଆମେ ଜଳାଭିଷେକ କରୁଛେ, ତାହେଲେ ପୃଥିବୀରେ ଶାନ୍ତ ସରଳ ଏବଂ ଧୀରଶୀଳ ଭାବରେ ଆମେ ପୃଥିବୀକୁ ରଜତାକୁ ରକ୍ଷା କରିବା ଏବଂ ଶନି ମହାପ୍ରଭୁଙ୍କର ଆମର କ'ଣ ଆଶୀର୍ବାଦ ଗ୍ରହଣ କରିବା। ଏଇ ଯେଉଁ ପୀଠ ମହାବଦା ପୀଠ ଆଜିକୁ ବହୁତ ଦିନ ଧରି ଲକ୍ଷ ଲକ୍ଷ ଲୋକଙ୍କର ମାନସିକ ଗ୍ରହଣ ହୋଇଛି। ପ୍ରଭୁ ମହାପ୍ରଭୁ ସବୁଦିନେ ସମସ୍ତଙ୍କୁ ଏମିତି ଘଣ୍ଟ ଘଣ୍ଟି ରଖିଥାନ୍ତି, ମନସ୍କାମନା କରିଥାନ୍ତି। ଏଇ ଯେଉଁ ଗଣମାଧ୍ୟମମାନେ ଆସୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଇ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯେମିତି ସଂସ୍କାରର ପରିବର୍ତ୍ତନ ହେଉ, ସମାଜର ପରିବର୍ତ୍ତନ ହେଉ, ସମସ୍ତଙ୍କ ଭିତରେ ସହନଶୀଳତା ରହୁ, ସମସ୍ତଙ୍କ ଭିତରେ ସହାନୁଭୂତି ରହୁ, ସହଯୋଗ ରହୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ ଠାକୁର ମଙ୍ଗଳ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ ଅସମ ସନିଶ୍ଚରାୟ ନମଃ ସନ୍ନୋ ଦେବୀ ରବିଷ୍ଟୟାପୋ ଭବନ୍ତ ପିତୈ ସଂଯୋ ରବିଶ୍ରବନ୍ଦନଃ ନୀଳାଞ୍ଜନ ଚୟପ୍ରକ୍ଷମର ବିଶ୍ୱନୁମ ମହାଗ୍ରହମ ଛାୟା ଗର୍ଭ ସମ୍ଭୂତମ ବନ୍ଦେ ଭକ୍ତିଆ ସନିଶ୍ଚର ସମସ୍ତ ଗଣିତ ଭାରତବର୍ଷରେ ଥିବା ସମସ୍ତ ନ୍ୟୁଜ୍ ଚ୍ୟାନେଲର କର୍ମକର୍ତ୍ତା ଏବଂ ଦର୍ଶକମାନଙ୍କୁ ଆଜିର ଏହି ଶନି ମହୋତ୍ସବ ଜନ୍ମ ମହୋତ୍ସବରେ କଳାବୁଦା ବାରୁଣୀ ବଜାର ବା ବାରୁଣୀ ପୀଠରେ ଅବସ୍ଥିତ ହୋଇଥିବା ଶନିଶ୍ଚର ମହା ମେଳା ଚାଲୁଛି। ଏହି ମହାମେଳା ଏ ମହା ଆପଣଙ୍କର ଏହି ସୁନ୍ଦର ପ୍ରାଚୁର୍ଯ୍ୟ ଭିତରେ ଗଢ଼ି ଉଠିଛି ଶନିଶ୍ଚରଙ୍କର ଭବ୍ୟ ମନ୍ଦିର, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଆଜି ହୁଏ, ଆଜି ମଧ୍ୟ ହୋଇଛି। ବିଗତ ଦିନରେ କରୋନା ମହାମାରୀରେ ସବୁ ଶୂନଶାନ ପଡ଼ିଯାଇଥିଲା, ଲୋକଙ୍କର ଚିତ୍କାର ଥିଲା କେବେ ମହାପ୍ରଭୁ ମୁକ୍ତ ହେବେ, ଆମେ ତାଙ୍କୁ ଦର୍ଶନ କରିବୁ, ସେହିବେଳେ ମଧ୍ୟ ଆସିଛି। ସାରା ବିଶ୍ୱରୁ କରୋନା ଧୀରେ ଧୀରେ ଦୂରେଇ ଯାଇଛି। ଏହା ବାବଦରେ ଭାରତର ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ଯେଉଁଭଳି ଭାବରେ ସେ କୋଭିଡ୍ର ପ୍ରତିକାର କଲେ, ସବୁ ଜନତା ଜନମଧ୍ୟ ସୁଖରେ ଅଛନ୍ତି। ସେହି ଶନିଶ୍ଚରଙ୍କ କୃପା ସେହି ଭାରତର ସରକାରଙ୍କର ଏବଂ ଓଡ଼ିଶା ସରକାର ଉପରେ ନିଶ୍ଚିତ ଭାବରେ ରହିଛି। ଧନ୍ୟବାଦ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଏତିକି କହିବି। ମହାପ୍ରଭୁ ଶନିଶ୍ଚରଙ୍କ ଆଜିର ଯେଉଁ ଜଳାଭିଷେକ କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ କ'ଣ ପ୍ରକାର କି ପ୍ରକାର ବ୍ୟବସ୍ଥା କରାଯାଇଛି? ଆଜ୍ଞା, ଆମର ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି, ଲୋକ ଶାନ୍ତି ଶୃଙ୍ଖଳାର ସହିତ ପାଣି ଢାଳିବେ। ବିଶେଷ କରି ଆମର ଯେଉଁ ନଈ କୂଅ ନୁହେଁ, ଖୁବ୍ କମ୍ ପାଣି, ଆରାମରେ ଏହାକୁ ବୁଡ଼ ପକେଇକି ଲୋକମାନେ ଜଳାଭିଷେକ କରୁଛନ୍ତି। ଆପଣମାନେ ଦେଖୁଥିବେ, କ୍ୟାମେରା ଭାଇମାନଙ୍କୁ ଅନୁରୋଧ କରିବି ଟିକେ ପକେଇବେ ସେପଟକୁ। ମହାପ୍ରଭୁଙ୍କର ଶାନ୍ତି ଶୃଙ୍ଖଳାର ସହିତ ଏହି ନିରାମଡ଼ର ଯାତ୍ରା ଚାଲିଛି ଏବଂ ଆଗରୁ ମଧ୍ୟ ଚାଲୁଛି। ଥ୍ୟାଙ୍କ ୟୁ। ପ୍ରକାଶ ଚନ୍ଦ୍ର ସାହୁ, ଶନିଶ୍ୱର ପୂଜା କମିଟିର ସଭ୍ୟ। କ'ଣ କହିବେ ଆଜିର ଯେଉଁ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ନେଇକରି କ'ଣ କହିବେ? ଜଳାଭିଷେକ କାର୍ଯ୍ୟକ୍ରମ ଏଠି ତ ପ୍ରାୟ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ ହୋଇଆସୁଛି। ପ୍ରକୃତିରେ ଏ ଜାଗା ହେଉଛି ଖୁବ ପବିତ୍ର ଜାଗା, ସେଠି ଦଧିଚିମଲ୍ଲିକ ଆଶ୍ରମ ଅଛି, ଏଇଟା କୁଣ୍ଡୁପୁରା ମଠ ନାମରେ ପ୍ରସିଦ୍ଧ। ଏଇ ଯେଉଁ ମନ୍ଦିର ପାଖରେ ଶନି ମନ୍ଦିର ଅଛି, ଆମର ସାଇ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର ଅଛନ୍ତି, ଆମର ଲକ୍ଷ୍ମୀକାଳୀଙ୍କ ମନ୍ଦିର ଅଛନ୍ତି, ଆମର ହନୁମାନ ମନ୍ଦିର ଅଛନ୍ତି, ତେଣୁ ଏଠି ଗୋଟେ ପବିତ୍ରତାର ସବୁବେଳେ ଲୋକ ହୁଅନ୍ତି। ଏହି କାର୍ଯ୍ୟକ୍ରମ ଆମର ଏଇ ଗତ ମଙ୍ଗଳବାରଠାରୁ ଷ୍ଟାର୍ଟ ହୋଇଛି। ଅକ୍ଷୟ ତୃତୀୟା ପର ଶନିବାରରେ ଶନିଙ୍କ ବିଗ୍ରହ ଉପରେ ଜଳାଭିଷେକ କଲେ ଲୋକଙ୍କର ମାନସିକତା ପୂରଣ ହୋଇଥିଲା, ତେଣୁ ଆପଣମାନେ ଦେଖୁଛନ୍ତି ଆଜି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଶନିଶ୍ୱରଙ୍କ ବିଗ୍ରହ ଉପରେ ଜଳାଭିଷେକ କରିବା ସହିତ ଯଜ୍ଞର ପୂର୍ଣ୍ଣା ହେବାକୁ ଦେଖୁଛନ୍ତି ଏବଂ ତାଙ୍କ ମାନସିକ ପୂରଣ ହେବ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆମେ ଦେଖିବାକୁ ପାଉଛୁ ଯେଉଁ ମହାମାରୀ କରୋନାକୁ ନେଇକରି ଯେଉଁ କିଛି ବି ଯେଉଁ ସୃଷ୍ଟି ହେଉଛି, କରୋନାର ଭୟ ଯେଉଁଟା ଦେଖାଯାଇଛି, ଆପଣ ସେ ନେଇକି ବାରମ୍ବାର ମାଇକ୍ରେ ଡିକ୍ଲେୟାର କରୁଛନ୍ତି, ମା ଦେଉଛନ୍ତି ସାନିଟାଇଜର, ଏ ନେଇକରି କ'ଣ କହିବେ? କଥା ହେଉଛି ଆମେ ଲୋକଙ୍କୁ ଗୋଟେ ସଚେତନ କରୁଛୁ, କାରଣ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନି, ତା ପ୍ରଭାବ କମିଛି। ତେବେ ଆମେ ଆମର ଏଇ ଅନୁଷ୍ଠାନ ମାଧ୍ୟମରେ ଚେଷ୍ଟା କରୁଛୁ ଲୋକ ଆଉ ଟିକେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, କରୋନା ଠାରୁ ଦୂରେଇକି ରୁହନ୍ତୁ। ସ୍ଥାନୀୟ ପ୍ରଶାସନ ପୋଲିସ ପ୍ରଶାସନ ତରଫରୁ କେମିତି କ'ଣ ଅନୁଷ୍ଠାନ ପ୍ରତି? ପୋଲିସ ପ୍ରଶାସନ ଆମର ପାଣିଢଳା ପୂର୍ବରୁ ଆସି ପହଞ୍ଚନ୍ତି, ଆମେ ଯଥେଷ୍ଟ ସହଯୋଗ କରୁଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ବି ଆସିକି ସହଯୋଗ କରୁଛନ୍ତି, ଫାୟାର ଷ୍ଟେସନ କରୁ ଆମେ ସହଯୋଗ କରୁଛନ୍ତି, ବ୍ଲକ ପ୍ରଶାସନ ବି ଆମେ ସହଯୋଗ କରୁଛନ୍ତି, ସମସ୍ତଙ୍କ ସହଯୋଗରେ ଲୋକମାନଙ୍କ ସହଯୋଗରେ ଅନୁଷ୍ଠାନରେ ଆମେ ଆଗେଇ ଚାଲିଛି ଏବଂ ଆଜି ଶାନ୍ତିଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଯାଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।